ବାଲିଅନ୍ତା ବର୍ବରତା ଘଟଣା ସାମ୍ନାକୁ ଆସିବା ପରେ ଏବେ ଅଛୁ ଆମେ ମୃତକ ସୌମ୍ୟରଞ୍ଜନଙ୍କ ଗାଁରେ, ଯୋଉଠି ତାଙ୍କର ପରିବାର, ଗାଁ ଲୋକେ ଏବଂ ତାଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି। ଆମ ସହିତ ଅଛନ୍ତି ସୌମ୍ୟଙ୍କ ମାମୁଁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗୋଟେ ସରକାରୀ କର୍ମଚାରୀ ଭାବେ ସୌମ୍ୟ ବେଶ ପରିଚିତ ଥିଲେ, କାରଣ ଜିଆରପି ରେ ସେ କାମ କରୁଥିଲେ। ପାଠ କୋଉ ଯାଏ ପଢିଥିଲେ? କେମିତି କଣ ପିଲାବେଳୁ ସେ କୋଉ କଷ୍ଟରେ ପାଠ ପଢି ସେ ଲେବୁଲରେ ପହଞ୍ଚିଲେ? ତାର ତ ବିଶେଷ କରି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥିଲା। ସେ ବିକମ୍ ପାସ୍ ଆଉଟ୍ ଏବଂ ରେଲୱେ ପୋଲିସରେ ଜଣେ କାର୍ଯ୍ୟରତ କନେଷ୍ଟବଳ ଭାବରେ କାମ କରୁଥିଲା। ଆମ ଗାଁରେ ପ୍ରାୟ ତାକୁ ନେଇ 10-12 ଜଣ ସରକାରୀ ଚାକିରିଆ, ତାଙ୍କ ଭିତରୁ ଇଏ ଗୋଟେ, ଇଏ ଜଣେ। ଯେହେତୁ ସରକାରୀ ଚାକିରିଆ କମ୍, ଇଏ ନିହାତି ଆମ ଗାଁ ପାଇଁ ଜଣେ ଗୌରବର ପିଲା ବୋଲି ଆମେ ଧରି ନେଇଛୁ। କିନ୍ତୁ ଏଇ ଯୋଉ ଦୁର୍ଘଟଣା ହେଲା, ଯୋଉମାନେ ଏଇ ଦୁର୍ଘଟଣା କରେଇଲେ, ବିଶେଷ କରି ଯୋଉ ଦି ଜଣ ଝିଅ ଗଣମାଧ୍ୟମ ସାମ୍ନାରେ ତା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଯେ ଆମକୁ କମେଣ୍ଟ ମାରିଲା କି ଆମକୁ ଟଣାଓଟରା କଲା କି ପେଲିଦେଲା, ମାରିଦେଲା, ମୋର ଅନୁମାନ ସେଇ ଦି ଜଣଙ୍କ ଝିଅ ନେଇ ଆଜି ମୋ ଭଣଜା ମୃତ୍ୟୁ ମୁଖରେ ପଡ଼ିଛି। ଆଉ ଯୋଉମାନେ ଅମାନୁଷିକ ଭାବରେ, ନୃଶଂସ ଭାବରେ ମୋ ଭଣଜାକୁ ପ୍ରାୟ 40ରୁ 50 ଲୋକ ପୁରା ଦିନ ଦ୍ୱିପହରେ ପିଟି ପିଟି ମାରିଦେଲେ, ସେ ସମୟରେ ମଧ୍ୟ ବାଲିଅନ୍ତା ଥାନାର କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଇଏ ପ୍ରାୟ 10 ମିନିଟରୁ 15 ମିନିଟ ଭଳିଆ ମାଡ଼ ମାରିଛନ୍ତି। କିଏ ଗୋଇଠା ମାରିଛି, କିଏ ବିଧା ମାରିଛି, କିଏ ବାଡ଼ିରେ ବାଡ଼େଇଛି, ପୁଣି ବି ବାଉଁଶରେ ରସିରେ ତା ଗୋଡ଼ ହାତ ବାନ୍ଧିକି ତାକୁ ବାଉଁଶରେ ଝୁଲେଇକି ନେଇ ଟ୍ରକରେ ଫୋପାଡ଼ିଛନ୍ତି। ତାକୁ ମାଡ଼ ମାରିଥିବା ସମୟରେ ପୋଲିସ ଯେତେବେଳେ ଉପସ୍ଥିତ ଥିଲେ, ସେ ସମୟରେ ତା ଶରୀରରେ ସାର୍ଟ ପ୍ୟାଣ୍ଟ ଥିଲା। ତାକୁ ଯେତେବେଳେ ଗାଡ଼ିକୁ ନେଲେ, ତାର ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଦେଇଥିଲେ। କିନ୍ତୁ ସେ ସମୟରେ ପୋଲିସ, ବାଲିଅନ୍ତା ପୋଲିସ ସେଠି ଉପସ୍ଥିତ ଥିଲେ। ତେଣୁକରି ମୋର ମାନ୍ୟବର ଅଦାଲତଙ୍କୁ ବିନମ୍ର ଅନୁରୋଧ ଏବଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ସାର୍ଙ୍କୁ ମଧ୍ୟ ଅନୁରୋଧ, ଏଇ ଘଟଣା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯୋଉଥିରେ ଯୋଉମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ମୋର ଦାବି ମଧ୍ୟ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଗୋଟେ କଥା ହଉଛି, ଉଚ୍ଚସ୍ତରୀୟ ତଦନ୍ତ କଥା ଯେତେବେଳେ ଆପଣ କହୁଛନ୍ତି, କୋଉଠି ନା କୋଉଠି ଏଇ ଯୋଉ ତଦନ୍ତ ପ୍ରକ୍ରିୟା, କାରଣ ଦୁଇଟି କେସ୍ ହେଇଛି ଏଯାବତ୍। ଗୋଟିଏ ଝିଅ, ଯୋଉ ଯୁବତୀ ଅଭିଯୋଗ ଆଣିଛନ୍ତି, ଅନ୍ୟପଟେ ଯାହାଙ୍କର ମୃତ୍ୟୁ ହେଇଛି ସୌମ୍ୟରଞ୍ଜନ, ତାଙ୍କ ମୃତ୍ୟୁକୁ ନେଇକି ଗୋଟେ ତଦନ୍ତ ଚାଲିଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ କାହା ବିରୁଦ୍ଧରେ ତଦନ୍ତ ହବ, କେଉଁମାନେ? କାରଣ ଏତେ ତ କ୍ଲିୟର ଜଣା ପଡିଯାଉଛି, ଯୋଉମାନେ ଏ ହିଂସାରେ ସାମିଲ ଥିଲେ ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନଉଛି। ତଦନ୍ତ ହେଲେ କଣ ଏମିତି ସାମ୍ନାକୁ ଆସିବ? ଏହା ପଛର କଣ ଯୋଉ ଲୁଚି ଯାଇଥିବା ସତ ପଦାକୁ ଆସିବ ବୋଲି ଆପଣ ଆଶା କରୁଛନ୍ତି? ମୋର ଯୋଉ ଉଚ୍ଚସ୍ତରୀୟ ତଦନ୍ତ କହିବାର ଦାବି କରିବାର କାରଣ ହେଲା, ଯୋଉ ବାଲିଅନ୍ତାର ପୋଲିସ ଭାଇମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ସାମ୍ନାରେ ମୋର ଭଣଜାକୁ ମାନେ ଲୋକମାନେ ନିସ୍ତୁକ ମାଡ଼ ମାରୁଥାନ୍ତି, ସେ ସମୟରେ ସେମାନେ ସେଠି କରୁଥିଲେ କଣ? ଏ କଥା। ଦ୍ୱିତୀୟ କଥା ହେଲା, ଯୋଉ ଆମର ଯୋଉ ତାଙ୍କର କଣ ଆଡିସନାଲ ଯୋଉ କମିଶନର କଣ ଡିସିପି ସାର୍ ଯୋଉ ବୟାନ ଦେଲେ ଯେ ଆମର ପୋଲିସ ଭାଇମାନେ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ, ସେ ମୃତ ପରେ ତାକୁ ସେଠୁ ଉଦ୍ଧାର କରିଛନ୍ତି। ତାଙ୍କ ଉପସ୍ଥିତିରେ ଲୋକମାନେ ବାଡେଇ ବାଡେଇ ମାରି ସାରିବା ପରେ ଇଏ ତାକୁ ଉଦ୍ଧାର କଣ କରିଛନ୍ତି? ସେଇ ଲୋକମାନେ ଗୋଟେ ଡାଲା ଗାଡ଼ିରେ ତାକୁ ଫୋପାଡ଼ି ଦେଇଛନ୍ତି। ଯେମିତି ଆମେ ଯେକୌଣସି ଗାଈ କି ମେଣ୍ଢା କି ଛେଳି ମରିଗଲେ ଯେମିତି ଗାଡ଼ି, ଡାଲା ଗାଡ଼ି ଫାଡ଼ିରେ ନେଇକି ଶବ ସତ୍କାର କରୁ, ସେଇ ଟାଇପର ଆଙ୍କର ସରକାରଙ୍କ ଗାଡ଼ି ଆଙ୍କ ପାଖରେ ଥିଲା। ଦିଟା ଗାଡ଼ି ସେଠି ପିସିଆର ଗାଡ଼ି ଥିଲା। କିନ୍ତୁ ସେ ପିସିଆର ଗାଡ଼ିରେ ସେମାନେ ନ ଆଣିକି ସେଇ ଯୋଉ ଲୋକମାନେ ବାଡେଇ ବାଡେଇ ମାରିଥିଲେ, ସେଇମାନଙ୍କ ଜରିଆରେ ଟ୍ରକରେ ପକେଇ ତାକୁ ପ୍ରଥମେ ବାଳକାଟି ମେଡିକାଲ ନେଇଛନ୍ତି, ବାଳକାଟି ମେଡିକାଲରୁ 6 ନମ୍ବର ନେଇଛନ୍ତି। ଯଦି ବି ଏକାଥରେ ବି 6 ନମ୍ବର ମେଡିକାଲ ନେଇଥାନ୍ତେ, ହୁଏତ ମୋ ଭଣଜା ଆଜି ବଞ୍ଚି ଯାଇ ଥାନ୍ତା। କିନ୍ତୁ ସେମାନେ ବହୁତ ମୋ ଭଣଜା ପ୍ରତି ଅବହେଳା କରିଛନ୍ତି। ମାନେ ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି କଷ୍ଟୋଡିଆଲ ଟର୍ଚର ଗୋଟେ ହେଇଛି, କାରଣ ପୋଲିସ ଉପସ୍ଥିତିରେ ଯେତେବେଳେ ହେଇଛି, କଷ୍ଟୋଡିଆଲ ଟର୍ଚର ଆପଣ ଅଭିଯୋଗ କରୁଛନ୍ତି। ନିଶ୍ଚିନ୍ତ ଆଜ୍ଞା, କାହିଁକି ନା ଏଥିରେ ମାନେ କିଛି ମିଛ ବି ନାହିଁ। ପୁରା ଗଣମାଧ୍ୟମରେ ଘୁରି ବୁଲୁଛି ଏଇ ଭିଡିଓ ଗୁଡାକ, ଯୋଉଠି ପୋଲିସ ଉପସ୍ଥିତ ଅଛନ୍ତି। ଜଣେ ପୋଲିସ ମୋଟା ହେଇକି ଖାତା ଧରିକି ସେ ସାଇଡରେ ବୁଲୁଛନ୍ତି ସିଏ। କିନ୍ତୁ ଆଙ୍କୁ ଏଇ ଯୋଉ ଲୋକମାନେ ମାରୁଥିଲେ, ଆଙ୍କୁ ବାଡେଇ ଆଙ୍କୁ ଅଟକେଇବେ କଣ, ସିଏ ଖାତା ଧରିକି ନାଁ କଲେକ୍ସନ କରୁଥିଲେ। ଯେତିକି ଆମେ ଭିଡିଓ ଆପଣ କହୁଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୋଲିସ ମଧ୍ୟ ତଦନ୍ତ ପରିସରକୁ ଆସିବ। ନିଶ୍ଚିନ୍ତ। ପୋଲିସ ଯୋଉ ଅବହେଳା କରିଛି ବା ପୋଲିସ ପ୍ରେଜେନ୍ସରେ ଯୋଉ ଘଟଣାଟି ଘଟିଛି, ତଦନ୍ତ କଲେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ବା ତଦନ୍ତରେ ସାମ୍ନାକୁ ଆସିବ। ନିଶ୍ଚିନ୍ତ। ଏବଂ ଯୋଉ ଉଚ୍ଚସ୍ତରୀୟ ତଦନ୍ତ ହବ, ସେଇ ତଦନ୍ତରେ ଆମର ବାଲିଅନ୍ତାର କୌଣସି ପୋଲିସ ଭାଇ ନ ରହିବା ଦରକାର। କାହିଁକି ନା ସେଇ ଥାନାର ଷ୍ଟାଫଙ୍କୁ ସେମାନେ ତ ନିଶ୍ଚିନ୍ତ ତାଙ୍କର ସୁରକ୍ଷା ବଳୟ ଭିତରେ ରଖିବେ ବା ତାଙ୍କ ଇଏ କେସ୍କୁ ଚାପିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେ ଏଇ ଯୋଉ ଉଚ୍ଚସ୍ତରୀୟ ତଦନ୍ତ କରିବେ, ଆଙ୍କୁ ବାହାରର କାର୍ଯ୍ୟରତ ଅଫିସରମାନଙ୍କୁ ନିୟୋଜିତ କରି ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଏହା ମୋର ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ। ନିହାତି ଭାବରେ ଯୋଉଭଳି ଭାବରେ ଆପଣ ଶୁଣୁଥିଲେ, ମୃତ ସୌମ୍ୟ ରଞ୍ଜନଙ୍କ ମାମୁଁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏପରିକି ଏ ଘଟଣା ପୋଲିସ ବିଭାଗର କର୍ମଚାରୀ ନିଜେ ତଦନ୍ତ ନ କରି ଅନ୍ୟ କୌଣସି ବିଭାଗକୁ ତଦନ୍ତ ଦାୟିତ୍ୱ ଦିଆଯାଉ, ଯାହାଦ୍ୱାରା କି ଗୋଟେ ଘଟଣାର କନ୍ସପିରେସି ବା ପୁରା ଟ୍ରାନ୍ସପେରେନ୍ସି ରହିବ, ପୁରା ସାମ୍ନାକୁ ଆସିପାରିବ ଯେ ପୋଲିସର ମଧ୍ୟ ସେଠି ଅବହେଳା କୋଉଠି ରହିଛି, କଣ ପୋଲିସ ସେଠି ପଦକ୍ଷେପ ନେଇଥିଲା। ଏଭଳି ଏକ ଭିଡ ହିଂସାରେ ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ଘଟିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।